ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ପୋଇ ଆଉ ମାଛ ମୁଣ୍ଡର ଛେଞ୍ଚଡ଼ା, ଯେଉଁଟାକି ପୁରା ଭୋଜି ଷ୍ଟାଇଲ୍। ଫାର୍ଷ୍ଟ ପ୍ୟାନ୍ରେ କିଛି ତେଲ ଆଉ ଫୁଟଣ ନେଇଯିବା। ସେଥିରେ ପରିବା ଯେମିତିକି ପୋଇ, କଖାରୁ, ବାଇଗଣ ଆଉ ମାଟି ଆଳୁ ପକାଇକି, ଲୁଣ ହଳଦୀ ପକାଇକି ତାକୁ ଭଲସେ ଗୋଳେଇ ଦେବା ଅଧା ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଅଧା ସିଝି ଯାଇଛି ପରିବା ଆମର। ତାପରେ ମାଛରେ କିଛି ହଳଦୀ ଆଉ ଲୁଣ ପକାଇକି ତାକୁ ତେଲରେ ଭାଜିଦେବା ମାଛ ମୁଣ୍ଡ ଗୁଡ଼ିକ। କିନ୍ତୁ ମାଛ ଗୁଡ଼ିକ ଏଠି ଭଜା ହେଇଯାଇଛି। ତାପରେ ଆମେ କିଛି ଗୋଟା ମସଲା ଯେମିତିକି ତେଜପତ୍ର, ଶୁଖିଲା ଲଙ୍କା, ବଡ଼ ଅଳେଇଚ, ଗୋଲମରିଚ ଦୁଇ ଚାରିଟା, ଡାଲଚିନି, ଗୋଟେ କଟା ପିଆଜ ପକାଇକି ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ମୁଁ ମସଲା ପାଇଁ ନେଇଛି ଅଦା ରସୁଣ ପେଷ୍ଟ 4 ଚାମଚ। ମୁଁ ସେଇଥିରେ ହିଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ତାକୁ ଭଲସେ ଗୋଳେଇ ଦେବି। ତାପରେ ମୁଁ ଏଠି 2ଟା ଟମାଟରକୁ କାଟିକି ନେଇଯାଇଛି। ସେ ପିଆଜ ବ୍ରାଉନ୍ ହେଲା ପରେ, ମସଲା ପକାଇକି ତାକୁ ଭାଜିଲା ପରେ ଟମାଟର ପକାଇଦେବେ। ଦେନ୍ ଏଠି ମୁଁ ମିଟ୍ ମସଲା ପକାଇକି ତାକୁ ଗୋଳେଇ ଦେଉଛି। ମସଲା ଭଲସେ କଷି ହେଇଗଲା ପରେ ପରିବା ଗୁଡ଼ିକ ଯେଉଁଗୁଡ଼ା ଆମର ଭଜା ହେଇଥିବ, ସେଇଟା ପକାଇକି ତାକୁ ଭଲସେ କଷିଦେବା। ଏଇଠି ମୁଁ ଦେଖନ୍ତୁ ନେଇଯାଇଛି ପ୍ରେସର୍ କୁକର୍ରେ ମାଛ ମୁଣ୍ଡ ଗୁଡ଼ିକ। ସେ କଷା ହେଇଥିବା ପରିବାକୁ ସେଇ ମାଛ ମୁଣ୍ଡରେ ପକାଇକି ତାକୁ ଭଲସେ ଗୋଳେଇ ଦେବା, ଯେମିତିକି ମସଲା ଗୁଡ଼ା ମାଛ ମୁଣ୍ଡ ଭିତରେ ପଶିଯିବ, ତା'ର ସ୍ପାଇସେସ୍ ଗୁଡ଼ା ମାଛ ମୁଣ୍ଡରେ ପଶିବ। ଦେଖନ୍ତୁ, ଏଠି ଭଲସେ କଷା ହେଇଯାଇଛି ପରିବା ଆଉ ମାଛ ମୁଣ୍ଡ। ତାପରେ ପୋଇ ଶାଗ ଗୁଡ଼ା ପକାଇଦେବା। ତାପରେ ସେଥିରେ ପାଣି ଦେଇଦେବା ଶାଗ ଗୁଡ଼ା ଟିକେ ସିଝିଗଲେ। ତାପରେ ମୁଁ ଏଠି ଗରମ ମସଲା ଦେଇକି ଗୋଳେଇ ଦେବି। ଗୋଟେ ସିଟି ପାଇଁ ଆମେ ଲିଡ଼୍ ଦେଇଦେବା। ଦେଖନ୍ତୁ, ଲିଡ଼୍ଟା ହଟେଇ ସାରିଲିଣି ମୁଁ ଏବେ। ଦେଖନ୍ତୁ, ତରକାରୀ କେମିତି ଦେଖାଯାଉଛି। ସେଥିରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ପୋଇ ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା।